ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତମ। ଆଉ ଗୋଟେ ଆସନ୍ତୁ ଦେଖିବା। ଆମର ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି ଆମ ସାନୁ ପାଇଁ। ଖାସ୍ କରି ଆମର ସାନୁର ଜନ୍ମଦିନ ଚାଲିଛି ବୋଲି ସାନୁ ପାଇଁ ମୁଁ ଖାସ୍ କରିଛି ଯାହା ସବୁ ତା'ର ଫେଭରେଟ୍ ଜିନିଷ। ଯେହେତୁ ଆମର ବାପା ମାଆ ହିସାବରେ ଆମେ ତା'ର ଜନ୍ମଦିନରେ ତା'ର ଭଲ ଭଲ ଫେଭରେଟ୍ ଖାଇବା ଜିନିଷ କରୁଛୁ। ସେଠି ବହୁତ କଙ୍କଡ଼ାକୁ ଭଲ ପାଏ, ଚିକେନ୍ ମଟନ୍ ମାଛକୁ ଯେତିକି ଭଲ ପାଏ ସେ କଙ୍କଡ଼ା ବହୁତ ଭଲ ପାଏ। ତେବେ ଆଜି ଆମର କଙ୍କଡ଼ା ଆସିଛି, ଦେଖିବା ଆମର କଙ୍କଡ଼ା ତରକାରୀ କେମିତି ହେବ। ଆମ ସାନୁ ଖାଇବ ନିଶ୍ଚୟ ଦେଖିବା। ସାର୍ କଙ୍କଡ଼ା ଆସିଲା ବେଳେ ଠାରୁ ସାନୁ ସକାଳୁ ବୋଧେ ଟୋଟାଲି ଖାଇନି। ତାହେଲେ କ'ଣ କରିବା କହ? ବାବା କଥା, ତମେ ବାପା ଝିଅ କଥା ତମେ ବୁଝିବ ନା, ମୋତେ ତା ଭିତରେ କାହିଁ ବୁଲଉଛ? ସାନୁ ଆମର କଙ୍କଡ଼ା ଖାଇବା ବୋଲି ପୁରା ଏକଡ଼ ସେକଡ଼ ଖାଇ ଧୋଉଛି ପୁରା ପ୍ରବଳ। ଆଉ କଙ୍କଡ଼ା ତକରେ ଆମେ ସାନୁ ପାଇଁ କେମିତି କ'ଣ ହେବ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ କଙ୍କଡ଼ାଟାକୁ ମୁଁ ଦେଖେଇବି। ଆଉ ବାଛିବେ, ଆଉ ବଛା ହେବ କି କଙ୍କଡ଼ାଟା ବଛା ଯେ ଆମ ସାନୁର ଫେଭରେଟ୍ ଜିନିଷ ଆମର ଆସିଛି, ଦେଖିଦିଅନ୍ତୁ କଙ୍କଡ଼ା ଆସିଛି। କଙ୍କଡ଼ା ରୋଷେଇ ହେବ ଆମର ତଳେ ଚାଲିଲେ ତା କାମୁଡ଼ି ପକ ତତେ ହେଲା। ଆଉ ତୁ ଯେମିତି ଟେକି ନେଇଯିବୁ। ଆଉ ସାନୁର ଆମର ଫେଭରେଟ୍ ଜିନିଷ ଆସିଛି ଆଜି ଆମର କଙ୍କଡ଼ା। କଙ୍କଡ଼ା ଯେଉଁ ଛାଡ଼ ଖୁସି କାହିଁ, ଖୁସି କ'ଣ ଅଛି? ଖୁସି କାହିଁ? ଆମ ସାନୁ ପାଇଁ କଙ୍କଡ଼ା ପୁରା ସୁନ୍ଦର ଭାବରେ ଛଡ଼ା ହେଇଗଲାଣି। କଙ୍କଡ଼ା ତ ଭାଙ୍ଗି ଆସେନି, ଭାଙ୍ଗିଲେ ମୋ ହାତରେ ହାଡ଼ ଫାଡ଼ ବସିଯିବ। ଆଉ ଆମର ଜେନା ବାବୁ କଙ୍କଡ଼ା ଭାଙ୍ଗିଲେ ଫେଭରେଟ୍ ତରକାରୀ ହବ ଆମର କଙ୍କଡ଼ା ଝୋଳ। ଇଏ କ'ଣ କେମିତି ଚିଙ୍ଗୁଡ଼ି ନିଶ କେମିତି? ମୁଁ କହିଲି ନାହିଁ, ଝୁଲି ଝୁଲି ଯିବ ନା କ'ଣ? ଚିଙ୍ଗୁଡ଼ିର ନିଶ ଅଛି ନା? ମୁଁ କହିଲି ନିଶ ନାହିଁ ନା କ'ଣ ତାର ବୋଧେ ସେ ସେମିତି କହିଲେ ଗେଣ୍ଡୁ ଗେଣ୍ଡୁ ଯାଉଛୁ। କିଏ କ'ଣ ଆୟା ବାବା ଆୟା ପଳେଇଲେ ବାବା ଆୟ ବାବା ଆଉ ଆସିଗଲେ ଆମର ସବୁବେଳେ ଫୋନ୍ ଦେଖିଲା, ସବୁବେଳେ ଫୋନ୍ ଦେଖିଲା। ଆଉ ଆମର ତରକାରୀ ଦେଖନ୍ତୁ ହେଇଗଲାଣି ତରକାରୀ। ଆମ ସାନୁ ଖାଇବ